ମୁଁ ଏକ ଭିନ୍ନ ବ୍ୟକ୍ତିତ୍ୱ, କାରଣ ମୋ ପାଇଁ ମାର୍ଚ୍ଚ 3 ତାରିଖ ଓଡ଼ିଶା ଦିବସ। 1936 ମସିହା ମାର୍ଚ୍ଚ 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1600 ମସିହାରୁ ପୋପଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରଭାବିତ ହେଲା, ଜାନୁଆରୀ 1 ହେଉଛି ନବବର୍ଷ, ତାପରେ ଯେଉଁମାନେ ଏପ୍ରିଲ 1କୁ ନବବର୍ଷ କରୁଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଏପ୍ରିଲ ଫୁଲ୍ ବା ବୋକା ଦିବସ ଭାବେ 1600 ମସିହାରୁ ପାଳିତ ହେଇଛି। ତେଣୁ ଗୋଟିଏ କଥା ହେଉଛି, ଏପ୍ରିଲ 1ରେ 1936 ମସିହାରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେବା ଯୋଗ ଦେଇଥିଲେ, କିନ୍ତୁ ବାସ୍ତବରେ ଉତ୍କଳର ଏକ ଖଣ୍ଡିତ ଅଂଶକୁ ନେଇ ମାର୍ଚ୍ଚ 3 ତାରିଖ 1936 ମସିହାରେ ରାଜପତ୍ର ପ୍ରକାଶ ପାଇଥିଲା। ଅତଏବ ମାର୍ଚ୍ଚ 3 ତାରିଖକୁ ଓଡ଼ିଶା ଦିବସ ଭାବେ ପାଳନ କରୁଛୁ। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଉତ୍କଳ ହେଇନାହିଁ। ଆଜି ବି ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇବସା, ଜଗଦଳପୁର, ବସ୍ତରଠୁ ଆରମ୍ଭ କରି ବିଜୟନଗର ପର୍ଯ୍ୟନ୍ତ, ଏପଟେ ମେଦିନୀପୁର ପର୍ଯ୍ୟନ୍ତ ବ୍ୟାପକ ଉତ୍କଳର ଅଞ୍ଚଳ ଆଜି ବିଚ୍ଛିନ୍ନ। ତେଣୁ ସମଗ୍ର ବିଚ୍ଛିନ୍ନାଞ୍ଚଳ ପୁନଃ ପ୍ରାଚୀନ ଉତ୍କଳରେ ପରିଣତ ହେଲେ ଉତ୍କଳ ଦିବସର ତାତ୍ପର୍ଯ୍ୟ ରହିବ। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯେଉଁ ପ୍ରମୁଖ ବିଧାୟୀ, ଭାରତ ଗୌରବ ମଧୁସୂଦନ ଦାସ, ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଓଡ଼ିଆ ସାମ୍ବାଦିକ ଜଗତ ନୁହେଁ, ବିଶ୍ୱ ସାମ୍ବାଦିକ ଜଗତର ଆଦ୍ୟ ଗୁରୁ, ଓଙ୍କାର ପ୍ରଦାତା ନୀଳମଣି ମିଶ୍ର, ନୀଳାମଣି ବିଦ୍ୟାରତ୍ନ ଗୋବିନ୍ଦ ରଥ, ଏମାନେ ଯେଉଁମାନଙ୍କର ତ୍ୟାଗ ତପସ୍ୟା ଫଳରେ ଭାଷା ଭିତରେ ପ୍ରଥମ ରାଜ୍ୟ ଗଠିତ ହୋଇଛି ଓଡ଼ିଶା, ଯାହା ଆଜି ଆମେ ତଥାକଥିତ ଭାବରେ ଯେଉଁମାନେ ଉତ୍କଳ ଦିବସ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ସେଇ ମହାପୁରୁଷ ପୂଜ୍ୟ ପୂଜା ହେଉଛି ମାଟିର ପାତାଳ ଭେଦି ସଂସ୍କୃତି। ସେଇ ମହାପୁରୁଷଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ଗୋଟିଏ ପ୍ରଣାମ ଜଣେଇ ନିଶ୍ଚିତ ଭାବରେ ମୁଁ କାମନା କରିବି, ଆଜି ଏ ନବାଗନ୍ତୁକ ନବଜାତକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ଜନ୍ମଲଗ୍ନରେ ଯେ ଗୋଟିଏ ମୁହୂର୍ତ୍ତ ଓଡ଼ିଶା କଥା ସମସ୍ତେ ଭାବନ୍ତୁ। ପ୍ରତ୍ୟେକ ଓଡ଼ିଆ ଆଜି ଗୋଟିଏ ମୁହୂର୍ତ୍ତ ଓଡ଼ିଶା କଥା ଭାବନ୍ତୁ। ଓଡ଼ିଶାର ସ୍ଥିତି, ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ ବିଭବ, ଯାହା ଆଜି ପ୍ରମାଣିତ ହେଇଛି, 3775 ନିୟୁତ ବର୍ଷ ପରେ ପୃଥିବୀର ପ୍ରଥମ ଶିଳା ଯାହା କେନ୍ଦୁଝରର ଚମ୍ପାଇଠାରୁ ମିଳୁଛି। ଆମେ କେତେ ପ୍ରାଚୀନ, ଆମ ଦେଶ କେତେ ପ୍ରାଚୀନ, ଆମର ସଂସ୍କୃତି, ଆମ ଭାଷା କେତେ ମହିୟାନ, ଆମ ଭାଷା ଯେ ପୃଥିବୀର 6702ଟି ଭାଷାରେ ସର୍ବଶ୍ରେଷ୍ଠ ଭାଷା, ଯାହା ମଧ୍ୟ ବିଶ୍ୱ ସ୍ୱୀକୃତି ଦେଇ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷେ ଲିପିବଦ୍ଧ ହେଇଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ସନ୍ଥ କବି, ତାଙ୍କର ଯେଉଁ ଅଭିବ୍ୟକ୍ତି, ଆମ ଭାଷା ହେଉଛି ରସାନନ୍ଦପୂର୍ଣ୍ଣ ଭାଷା, ସମାଜ ବିଜ୍ଞାନ ସମ୍ମତ ଭାଷା ଏବଂ ନାସା ଦ୍ୱାରା ଗ୍ରହଣୀୟ ଭାଷା। ଏତେ ଉଚ୍ଚାଙ୍ଗ ଭାଷା, ସେ ଭାଷା ଆମର ସାହିତ୍ୟ, ଆମର ସଂସ୍କୃତି, ଯାହା ହେଉଛି ବସୁଧୈବ କୁଟୁମ୍ବକ ସଂସ୍କୃତି, ଆଜି ତାହା ମସଲିପ୍ତ ହେଇଛି। ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ଆଜି ସମାଜରେ ସ୍ୱାଭିମାନ ବିବର୍ଜିତ ଭାବରେ ଇଏ ରାଜ୍ୟର ସ୍ଥିତିକୁ ଅଣଦେଖା କରୁଛନ୍ତି, ଆଜି ଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ନବଜାତକ ଅନ୍ତୁରିଶାଳା ବା ପ୍ରାକ୍ ଦିବସରେ ମୁଁ କାମନା କରିବି, ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ଦୟାକରି ଗୋଟିଏ ମୁହୂର୍ତ୍ତ ଏ ଦେଶ କଥା, ଏ ରାଜ୍ୟ କଥା, ଆମ ଭାଷା, ସାହିତ୍ୟ, ସଂସ୍କୃତି କଥା, ଆମ ଲୋକକଳା, ଲୋକନୀତି ଏ ସମ୍ପର୍କରେ ଚିନ୍ତା କରନ୍ତୁ।